ସତୀ ଦିଦି ମାନିବାକୁ ପଡିବ ସାମ କପୁ ବଳବତ୍ତର କହିଲେ ଯେ ମୋ ଲାଇଫ ପୁରା କ୍ଲିଅର କରେ ବାହାରେ କପୁ ଭିତରେ ଖାଲି ମୋର ରୋମାନ୍ସ ଯାହା କୁହ ସତୀ ଦିଦିର ସିଏ ଯୋଉ ଗାଲ ଦିଦି ଦିଦି ମୁଁ ସତ୍ୟା ସତ୍ୟାନନ୍ଦ ଚିହ୍ନି ପାରିଲେ କି ସତ୍ୟା ହାବିଦା କୋଉଦିନ ମରିବ ଓ ସତୀ ମୋ ପାଖକୁ ଆସିବ ଆସ ସତୀ ଆମେ ଟିକେ ରୋମାନ୍ସ କରିବା ଦେଖ ତୁମେ କିଏ ଆଉ ଦେଖେଇବାର ନାହିଁ ଦେଖ ଖାଲି ଦେଖିବାର ଅଛି ବାହାରେ କର୍ଫ୍ୟୁ ଭିତରେ ଖାଲି ରୋମାନ୍ସ କେହି ଆସିବେନି ତମେ ଦିଟା କଣ ଏଠି କରୁଛ ଆମେ ଯିବା ହେଲା ତୁ ଆମେ ତୁ ଏଠି ଆସିଛୁ କର୍ଫ୍ୟୁ ଜାରି ହେଇଛି ଏକରୁ ଦୁଇ ଦେଖିଲେ ଆଜିକାଲି ଆଉ ଭାତ ଡାଲି ଖାଉନାହାନ୍ତି ଚାକିରି ଖାଉନାହାନ୍ତି ହଁ ଏ ଚାମେଲି କଣ କହିଲ ତମ ଲାଟିନିରେ ସଫା ଅଛି ସେଟା ଦି ମାସ ହେଲା ଝାଡ଼ା ଯାଇ ତ ସଫା କରୁନା ସେଟା ନଗଦା ଉଠେଇକି ଛାଡ଼ିକି ଆଇଛି ଛିଡ଼ିକି ତ ଟିକେ ଖଦର ଥିବ ସେଟା ଏତେ ପାଣିଆ ଏ ସଳାଟି ମୋତେ କହୁଛି ମୋ ଚାକିରି ଖାଇବ ବୁଝିଲ ତମେ ମୋ ଚାକିରି ଖାଇବା ଦରକାର ନାହିଁ ତମେ ଏଠି ଯୋଉ ରାସ୍ତା କରୁଛ ମୁଁ ସବୁ ଯାଇ କହିଦେବି କଣ କହିଲୁ ସେ ଚାମେଲି ସେଟା ଚାମେଲି ଭଳିଆ ଦେଖାଯାଉଛି ଦେଖା